ମୋତେ ଏମିତି ଲାଗୁଥିଲା କି ଆଜି ସୂର୍ଯ୍ୟ ଦେବତା ମୋ ମୁଣ୍ଡ ଉପରେ ହିଁ ଖସି ପଡ଼ିଛନ୍ତି। ହେଲେ ମୁଁ କାହିଁକି ଏମିତି କହିଲି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଏଠି ମୁଁ ସବୁ କାଟି କୁଟି ନେଇକି ଆଳୁ, ବାଇଗଣ, ଟମାଟୋ ଗୋଟେ ଝୋଳ ବନେଇ ଦେଇଥିଲି। ତାପରେ ମୋତେ ଏଠି ବନେଇବାର ଥିଲା ଶୁଖୁଆ। ଶୁଖୁଆକୁ ମୁଁ ଏଠି ଭଲ ଭାବରେ ଭାଜି ନେଇଥିଲି। ତାପରେ ଏଠି କଢ଼େଇରେ ଅଳ୍ପ ତେଲ ଦେଇକି ପିଆଜ, ଟମାଟୋ, ଲୁଣ, ହଳଦୀ, ବାଟି ରଖିଥିବା ବେସର, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷି ନେଇଥିଲି। ଭାଜି ରଖିଥିବା ଶୁଖୁଆ ଦେଇ ଦେଇକି ଆବଶ୍ୟକ ମୁତାବକ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଆଜି ଏତେ ଗରମ ହେଉଥିଲା କି ମୋତେ ଲାଗୁଥିଲା ଯେମିତି ସୂର୍ଯ୍ୟ ଦେବତା ମୋ ଉପରେ ହିଁ ଖସି ପଡ଼ିଛନ୍ତି। ତାପରେ ମୋର ଶୁଖୁଆ ବେସର ସରିଗଲା ପରେ ମା ମୋତେ ଆଣି ଦେଇ ଦେଇଥିଲେ ପିତାଗମା। କେହି କେହି ମଧ୍ୟ ଏହାକୁ ପିତା ଶାଗ ବୋଲି କୁହନ୍ତି। ପିତାଗମାକୁ ଏଠି ବେସନ ଆଉ ପିଠଉ ଦେଇକି ଗୋଳେଇ ନେଇଥିଲି। ଆଉ ଯେହେତୁ ଏଠି ପ୍ରବଳ ଗରମ ହେଉଥିଲା, ଚୁଲି ପାଖକୁ ଯାଇ ନପାରି ମୋତେ ଏଠି ଗ୍ୟାସ୍ରେ ହିଁ କରିବାକୁ ପଡ଼ିଲା। ଆଉ ଏଠି ବରା ହେଇସାରିଲା ପରେ ବାପା ମାଆଙ୍କୁ ଖାଇବାକୁ ଦେଇ ମା ଝିଅ ଖାଇବାକୁ ନେଇ ଆସିଥିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।